କୁଣ୍ଡାଳକୁ ଦେଖିବା କର୍ଣ୍ଣ କବଚ କୁଣ୍ଡଳ ପରିଧାନ କରିଥିଲେ କାହିଁକି? କର୍ଣ୍ଣ ମହାଭାରତର ସର୍ବଶ୍ରେଷ୍ଠ ଯୋଦ୍ଧା, ସର୍ବୋତ୍ତମ ଯୋଦ୍ଧା। ତାଙ୍କୁ ତାଙ୍କର ପିତା ଭଗବାନ ସୂର୍ଯ୍ୟ ନାରାୟଣ କବଚ ଆଉ କୁଣ୍ଡଳ ପ୍ରଦାନ କରିଥିଲେ, ଦିବ୍ୟ କୁଣ୍ଡଳ ଏବଂ ଦିବ୍ୟ କବଚ। ତାକୁ ଅମୋଘ କବଚ ବୋଲି କୁହନ୍ତି, ଯେଉଁ କବଚ କେହି ମୋଘ କରିପାରିବେନି, ମାନେ ତାକୁ କେହି ଦୂରେଇ ପାରିବେ ନାହିଁ। ଏବଂ ତାହା ତାଙ୍କର ଯେପରି କୁହାଯାଇଥାଏ, ଯେମିତି ତାହା ତାଙ୍କ ପାଇଁ ଏକ ସୁରକ୍ଷା ବଳୟ ଥିଲା। ଯେପର୍ଯ୍ୟନ୍ତ ତାଙ୍କ ନିକଟରେ କବଚ ଆଉ କୁଣ୍ଡଳ ଥିଲା, ତାଙ୍କୁ କେହି ମଧ୍ୟ ଯୁଦ୍ଧକ୍ଷେତ୍ରରେ ନିହତ କରିପାରିବେ ନାହିଁ। ସେ କବଚ ଆଉ କୁଣ୍ଡଳ ବଳରେ ବଳିଆନ ଥିଲେ, ଅର୍ଥାତ୍ ଏ ଦୁଇଟି ତାଙ୍କୁ ଅଦ୍ଭୁତ ପ୍ରକାରର ସାମର୍ଥ୍ୟ ପ୍ରଦାନ କରୁଥିଲା। ତାଙ୍କର ବକ୍ଷ ଦେଶରେ ସେ ଯେଉଁ ଅମୋଘ କବଚ ଏବଂ କର୍ଣ୍ଣରେ ସେ ଦିବ୍ୟ କୁଣ୍ଡଳକୁ ଧାରଣ କରିଥିଲେ, ତାଦ୍ୱାରା ସେ କେବେ ମଧ୍ୟ ଯୁଦ୍ଧରେ ନିହତ ହେଉନଥିଲେ, ଯୁଦ୍ଧରେ ପରାଜୟ ବରଣ କରୁନଥିଲେ। ଏହା ତାଙ୍କୁ ଏକ ଶକ୍ତି ପ୍ରଦାନ କରୁଥିଲା, ଏକ ଅଦ୍ଭୁତ ଶକ୍ତି ତାଙ୍କ ଦେହକୁ ପ୍ରଦାନ କରୁଥିଲା ଏ ଦିବ୍ୟ କବଚ ଆଉ କୁଣ୍ଡଳ। କିନ୍ତୁ ଯେତେବେଳେ ଭଗବାନ କୃଷ୍ଣ ଜାଣିଲେ, ଯେପର୍ଯ୍ୟନ୍ତ କବଚ ଆଉ କୁଣ୍ଡଳ ରୂପକ ଆଭୂଷଣ ବିଭୂଷଣ କର୍ଣ୍ଣଙ୍କର ଦେହରେ ଅଛି, ସେ ପର୍ଯ୍ୟନ୍ତ କର୍ଣ୍ଣ ମୃତ୍ୟୁବରଣ କରିବେ ନାହିଁ, କେହି ମାରିପାରିବେ ନାହିଁ। ଏବଂ ଯେପର୍ଯ୍ୟନ୍ତ କର୍ଣ୍ଣ ନିହତ ହେବେନି, କର୍ଣ୍ଣଙ୍କୁ ମରା ନଯାଇପାରିବ, ସେ ପର୍ଯ୍ୟନ୍ତ କୌରବମାନଙ୍କର ପରାଜୟ ହେବନି, ଆଉ ବିନା କୌରବ ପରାଜୟରେ ମହାଭାରତ ଯୁଦ୍ଧ ସରିବ ନାହିଁ। ତେଣୁ ସବୁର ମୂଳରେ ହେଉଛି କର୍ଣ୍ଣ, ଆଉ କର୍ଣ୍ଣଙ୍କର ଏ ପ୍ରକାର ସାମର୍ଥ୍ୟ ମୂଳରେ ହେଉଛି ତାଙ୍କର ଆଭୂଷଣ, ତାଙ୍କର ବିଭୂଷଣ କବଚ ଆଉ କୁଣ୍ଡଳ। ତେଣୁ ନିଜେ ଭଗବାନ ଇନ୍ଦ୍ରଙ୍କ ମାଧ୍ୟମରେ ଏକ ବିରାଟ ଛଳକୁ ରଚନା କରି, ଏକ ଲୀଳା ରଚନା କରି, ନିଜେ ହିଁ ଇନ୍ଦ୍ର ବ୍ରାହ୍ମଣ ବେଶରେ ଯାଇ କର୍ଣ୍ଣଙ୍କ ଠାରୁ, ତେଣୁ କର୍ଣ୍ଣ ହେଉଛନ୍ତି ଅଙ୍ଗରାଜ ଏବଂ ମହାଦାନୀ, ତାଙ୍କ ଭଳି ଦାନୀ କେହି ନାହାନ୍ତି, ମହାଦାନୀ କର୍ଣ୍ଣ ବୋଲି କୁହାଯାଇଥାଏ, ଯିଏକି ନିଜର ଶରୀରକୁ ରକ୍ଷା କରିବା ପାଇଁ ଯାହାକି ତ୍ରାଣ ଥିଲା, ତାଙ୍କର କର୍ଣ୍ଣ ତ୍ରାଣ ଥିଲା, ତାଙ୍କର ବକ୍ଷ ତ୍ରାଣ ଥିଲା, ଯାହା ତାଙ୍କ ଶରୀରକୁ ସୁରକ୍ଷା ପ୍ରଦାନ କରୁଥିଲା, ସେ ତାକୁ ମଧ୍ୟ ଦାନ କରିଦେଇଥିଲେ ବ୍ରାହ୍ମଣଙ୍କୁ। ଆଉ ସେ ବ୍ରାହ୍ମଣ କେହି ନଥିଲେ, ଥିଲେ ଇନ୍ଦ୍ର, ଯିଏକି ଅର୍ଜୁନଙ୍କର ପିତା ବ୍ରାହ୍ମଣ ବେଶରେ ଯାଇଥିଲେ, ଯେଣୁ ସେ ହେଉଛନ୍ତି ମହାଦାନୀ କର୍ଣ୍ଣ, ତାହା ତାଙ୍କୁ ପ୍ରଦାନ କରିଥିଲେ। ଏବଂ ତାପରେ ଜାଣନ୍ତି ସେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ଅସ୍ତ୍ରରେ ହିଁ ମୃତ୍ୟୁବରଣ କରିଥିଲେ, ଅର୍ଥାତ୍ ଯେପର୍ଯ୍ୟନ୍ତ ତାଙ୍କ ନିକଟରେ ବିଭୂଷଣ ଥିଲା, ସେ ପର୍ଯ୍ୟନ୍ତ ସେ ମୃତ୍ୟୁବରଣ କରିନଥିଲେ, ଯୁଦ୍ଧରେ ନିହତ ହୋଇନଥିଲେ।